ଖାଇବା ତେଲରେ ଆତ୍ମନିର୍ଭର ହେବାକୁ ଆହ୍ୱାନ। ଏବେ ରାଷ୍ଟ୍ରୀୟ ଖାଦ୍ୟ ତେଲ ମିଶନ ଅଏଲ୍ ପାମ୍ ପ୍ରଧାନମନ୍ତ୍ରୀ କହିଲେ ପୁରା ପ୍ଲାନିଂ। ଡାଲି ମିଶନର ସଫଳତା ପରେ ଏବେ ତେଲର ପାଳି। କେନ୍ଦ୍ର ନିବେଶ କରିବ 11,000 କୋଟିରୁ ଅଧିକ, କେବଳ ଧାନ କି ଗହମ ନୁହେଁ, ଏବେ ଭାରତକୁ ତେଲ ଉତ୍ପାଦନରେ ବି ଅଗ୍ରଣୀ କରିବାକୁ ଯୋଜନା ଆରମ୍ଭ କରିଛନ୍ତି ମୋଦି। ବର୍ତ୍ତମାନ 55% ଖାଇବା ତେଲ ଆମଦାନୀ ହେଉଛି। ଏବେ ଡାଲି ମିଶନ ସଫଳ ହେବା ପରେ ନଜରରେ ଖାଇବା ତେଲ, ସେଥିପାଇଁ କେନ୍ଦ୍ର ସରକାର ନିବେଶ ସହ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଖାନେ କେ ତେଲ ମେ ଆତ୍ମନିର୍ଭରତା କେ ଲିଏ ଅବ ରାଷ୍ଟ୍ରୀୟ ଖାଦ୍ୟ ତେଲ ମିଶନ ଅଏଲ ପାମ୍ କା ସଂକଳ୍ପ ଲିଆ ଗୟା ହେ। ଆଜ ଦେଶ ଭାରତ ଛୋଡ଼ୋ ଆନ୍ଦୋଳନ କୁ ୟାଦ କର ରହା ହେ, ତ ଇସ ଐତିହାସିକ ଦିନ ୟେ ସଂକଳ୍ପ ହମେଁ ନଇ ଉର୍ଜା ସେ ଭର ଦେତା ହେ। ଇସ ମିଶନ କେ ମାଧ୍ୟମ ସେ ଖାନେ କେ ତେଲ ସେ ଜୁଡ଼େ ଇକୋସିଷ୍ଟମ ପର 11,000 କରୋଡ଼ ରୁପିଏ ସେ ଅଧିକ କା ନିବେଶ କିଆ ଜାଏଗା। ସେପଟେ ପ୍ରଥମ ଥର ଶସ୍ୟ ରପ୍ତାନୀରେ ବିଶ୍ୱର ଶ୍ରେଷ୍ଠ 10ରେ ପହଞ୍ଚିଛି ଭାରତ। ଚାଷୀଙ୍କୁ ସମ୍ବୋଧନ କରିବା ସମୟରେ ଅନେକ ନୂଆ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତୀ। ମିଶନ ହନି ବିରେ ଗତବର୍ଷ 700 କୋଟି ଟଙ୍କାର ରପ୍ତାନୀ କରିଛି ଭାରତ। ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ କେଶର ବର୍ତ୍ତମାନ ଦେଶର ନାଫେଡ୍ ଦୋକାନରେ ମିଳିବ, ଯାହା ଏହାକୁ ଅଧିକ ଲୋକପ୍ରିୟ କରିବ। ସେହିପରି ଭାରତୀୟ କୃଷିକୁ ସମୟ ଅନୁସାରେ ବଦଳିବାକୁ ହିଁ ପଡ଼ିବ। ଆମ ଦେଶର ଚାଷୀ ଏହି ପରିବର୍ତ୍ତନକୁ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ମୋଦି। ଭାରତୀୟ କୃଷି ଉସକୋ ଭି ଅବ ଇସି ବଦଲତି ଆବଶ୍ୟକତା ଔର ବଦଲତି ମାଙ୍ଗ କେ ହିସାବ ସେ ବଦଲନା ହି ହେ। ଔର ମୁଝେ ହମେଶା ସେ ବିଶ୍ୱାସ ହେ କି ହମାରେ ଦେଶ କେ କିସାନ ଇନ ବଦଲାଓ କୋ ଜରୁର ଆତ୍ମସାତ କରେଙ୍ଗେ। ଗୋଟିଏ ପଟେ ଅନ୍ନଦାତାଙ୍କ ଆକାଉଣ୍ଟକୁ ଟଙ୍କା, ଅନ୍ୟପଟେ ରାଷ୍ଟ୍ରୀୟ ତେଲ ମିଶନ ସ୍ପଷ୍ଟ କରୁଛି କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଚାଷୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।